छन्ना पूरा दी करबी 10 पूरा होगा भाई सोचे दूंगा कोड़ा तो बिछेनु आपला फायदा बिछे दे छले सोफा पर आली काई ना सांग मत तारी मत मत मैं तागर बिछे के सब सुता रोसे लेके कळस ऊपर ଗୋଟେ ନାଳି ଖେଳ ଦବ ଦେଇ ଦେଇ ସେଟା ପଛରେ ହଉଛି କାନି ଦେଇ କାନି ଦବ ୟା ଏଇଠି ଫୁକ ଦେଇ ନା ଆଧା ହାଟି ଖୋଲି ଦବ ପୁରୁତ ତ ପୁରୁ କୋଳି ଗନି ଯଦି କୋଳି ଆଉ ତେ ଅଛି ଧର ଛେନା କ୍ଷୀର କଦଳୀ ନା ତେ ପିଇନି ଗୁଡ଼ ଛେନା କ୍ଷୀର ପିଇନା କଦଳୀ ଚାରି ନା ନଡ଼ିଆ ଟିକେ ପାଞ୍ଚ ହେଲା ପଞ୍ଚମନ ଫୁକ ଦେଇ ଦେଇକି ମୁଁ କହୁଛି ଫେର 10 ପଟା ଆଉ କରିଦେବୁ ପିସ ଆଉ 10 ପ୍ରକାର କରିଦେବି ମଣ୍ଡା ଦେଇ ହଉଛି ଇଏ ଆଉ ଖାଲି ମଣ୍ଡା ଅଛି ଆଉ କଣ ଅଛି ସେଇଟା ରଖି ଦେଇ ହବ ନା ଆଉ ଉପରେ ରଖି ଦେବି ଆଉ ଏ ଯୋଉ ପଟା ବାଟ କେତେ এই পঞ্চামটা ফোক দেই সাইলা করে রখে দেই পয়সা দিলে পড়বো তো এই রখে দেই পানি দিলে ধোকা বরকে তো কাই কাই এটা দেব বরকে দেই ଆଉ ବର୍ତ୍ତମାନ ମୁଜା ଖାଚା ଆଉ ଆଣିବି ନା ফুলরে দেব হবি না ଚାଉଳ ଟୁକୁ ଦେଇ ଆଣିବି ଖାଲି করব না চাউল ବର୍ତ୍ତମାନ ଦିଟା ରଖିବ না ଆଉ ରଖିବି ନାହିଁ ଦିଟା ବର୍ତ୍ତମାନ ସେଟା ନାହିଁ ମତେ ନାହିଁ ଆଉ ରଖିବି ଏ ସେରେ ପତ୍ର ଗୋଟେ ନା ପୁରା ଚାଉଳ ବନ୍ଦ ପହିଲ ଥର ଗୋଟେ ବର୍ତ୍ତମାନ ଦିଟା ବୋରିଲା ଖାଇ ତ ବର୍ତ୍ତମାନ ଦିଟା ରଖିବି ଦେଖ এই ଖଳୁ ତ ସବୁ ପାଣି ବୁଲେ ନା କାଢି ଦେଇ ହବନି ସବୁ କାଇ ପାଣି ଦେବି ଖଳୁ କାଇ ପାଣି ଦେବି ତୁ ତ ଏ ଟୁକୁରେ ଯୋଉ ରଖିଦେ 10 ପ୍ରକାର ଫଳଟା ନିଶ୍ଚିତ ରଖିବି ନା ଗୋଟେ ଗୋଟେ ସବୁ କାଢି ଦେଇକି ଗୋଟେ ଭଲ ଇଏ କରି ଆରେ କାଟିଆ ନା ଶୁଣ ଯଦି ସତରେ ଦିଟା ଆଣିଲା ନା ସବୁ ଗାଁ କିନା ଚୋରି କରିକି କାଟି ଟିକେ କାଟି ପକା ଆଉ କାଟି 10 ପ୍ରକାର ଫଳ ଏଇଟା କାଟି ରଖି ସେ 5 ଛଡି ବାନ୍ଧି କରିବି ଗୁଟା ରଖିଲେ ଗୁଟା ରଖିଲେ ଗୁଟାଟା କାଟା ଅଲଗା ରଖି ତା ସେ ତା ଫଟୋ ଉଠେଇ ଦେବ ଆଉ ସେ ଟିକେ ଟିକେ କାଟିକି କାଟି ପକା ସେଇ ବାଟିର ଆଉ ତାକୁ ପାଣି ଦେବୁ ନା ଏ ଖାଲିଟା ଫଟୋ ଉଠେଇ ଦେବ ହଁ କଣ ଏବା ଧାଇ ମାଛ ଛାଡି କୋନ ହାତି ଟିକେ ଟିକେ କରିବେ ଟିକେ ଇଏ ଦେବି ତ ଆଉ ମୁକ ମୁକ ସବୁ मंजी एथर आनने हबो हमर पूरा एई ढेर गछ छोट छोटी एडा नु एडा पूरा लंगड़े गछ या को ना ना तबे एकरे ढेगा ढेगा को आमा मते देथला मजे हेटी गछ उठते देख राम राम बोलू आसी सेउडा हमर जो लगै छै लिचू अच्छा है ता भीतर ना पकेला ना पानी भी दिया काट के पकेला शंख मारी में नड़िया गुड़ा को भल है
ଫଟୋ ଉଠୁଛୁ ନା ଭିଡ଼ିଓ କଲ୍ କରୁଛୁ ତ ନଈ ବେଦିଆ ଖଣ୍ଡ এই ভোগটা দেই সাইলে তারপরে সুতার করতে যাইবে কাইলে কত ভিতর কি হলা ସେଇଟା এইটা সে ଉଠି ମଣିଷ ସେଇଟା ନେଇଯିବା দিটা এটা পড়া শুনতে দিটা এরা से व्रत बंधा जीव ସେ ତଳେ ଉଖୁଡ଼ା ଇରେ କଣ ସେ ଏଠାରେ ହବ ସେ ତଳେ ହଁ ସେ ତଳେ ତୁ ଗାଧେଇଛୁ ନା ଟା ନା ଗାଧେଇନି ନା ଥରିନି ଅଗାଧନା ଗାଧେଇନି ନା ସେର କରି ସେଇ ଭାଗ୍ୟଟା ଗୋଟା ଚାଉଳ ଗୁଟା ଚାଉଳ କଣ କରୁଛୁ ଜାଣିଛୁ ନା এই রকম হচ্ছে তা কোণটাকে এইরকম করদেব না করদে এইরকম উখাড়ি হবে না ସେଇଭଳିଆ କଲାବେଳକୁ ଭାଙ୍ଗି ଯାଉଛି ଶୁକୁଲା ଧାନ ଗୁଡ଼ା କଲେ ସେ ପାଣି ପକେଇଦେବୁ ନା ମୁଁ କରୁଛି ନା ତୁ ଗାଧେଇନୁ କିଛି ନା ତୋର ଅଖା ଗାଧେଇଥିଲେ ସନ୍ଧ୍ୟାରେ ଥୋଉ ଆସିବ ଭାସି ଗୋଟେ ଦିପର ଯେତେ ଗାଧେଇବନି ସେ ବୁଢ଼ୀ ମା ମୋତେ କହିଲା କହିଲା ତୁ ଘରୁ ମାନେ ଶୀଘ୍ର ଗାଧେଇବନି ଥଣ୍ଡା ହବ ତତେ ତ ଗୁଆ ପଇସା ଦେଇ କହିଥିବ ଯାହା ହବ ଆଗରେ ବୁଢ଼ୀ ମା ନ ହେଲେ ସେ ପଛର କଥାଟା ସରିବନି ବଇଟା ଆଉ ଫର୍ଦେଇଥିବ ଭୋଗ ଦେଇ ସାରିକି ପିଠା କରିସାରିକି ତୁ ଏଇ ବର୍ତ ବାଦ ତାକୁ ଦେଇ ବଇଥିବୁ ତୁ ତାପରେ କ'ଣ ଲେଖିକି ଏଇଟା ଭାବିବା ମଗୁସରେ ବସିବା ଚାଉଳ ଭାରି ପଡ଼େ ଘର କାହିଁକି ସେଟା କେତେ କଷ୍ଟ ତ କାଟି ଟିକେ ଭଲ୍ୟୁମ୍ ବଢ଼ା ତୁ କ'ଣ ସେଟା ଇଏ କ'ଣ କରିଛୁ ନା ତୁ ଖାଲି ବା ଫଟୋ ଉଠଉଛୁ ତୁ ଛୁଇଁଲୁଣି କିଲୋ ଛୋଟ ଛୁଆଟେ ତାର ପାର କରିବା କଥା ତାର ବାহিরে ଲୋକ ତାର ସେଇ ଧୂଣାଟାର ଦେଲୁନି ସେଇ କୁମ୍ପାଟାର କାହିଁ ଦଉଛୁ ସେଟା ଅଛି ଘରେ ନା ମା ମତେ ଇଏ କରିପାରିବି ତାର କବାଟ ଝିଅ ଦେଲା କି ତାର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ସେ ବରପୁର ତାର ରଖ ଆଉ ଦୁଇଟା ପତ୍ର ଆଣିଲେ
ଦେବି ଏଇଟା ତ ତିନିକି ନେ କେତେ କଣ ଥା ପାଞ୍ଚଟା ନା ଛଅଟା ହେଲାଣି ତିନି ନା ଏକେ ତିନି, 7 ଚାରି 5 6 7 8 ଏଟା ବେଶୀ ମୋଟା ହେଇଯିବ ଆଉ ଟିକେ ହଁ। ଛୋଟ କରିବି ନା ମୋଟା ହବନି ତୁ ତେନି ତୁ ଧ୍ୟାନ ନବା କରିଦେଲୁଣି ଇଏ ରହିଥା ଏଇଟା କାଟିଦେବା ନା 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 ଇଏ ରହିଥା କେତେଟା ହେଲା 7 8 ହେଲା ହଁ ବେଶୀ ହେଲାଣି ଗଣିଲେ ଏଇଟା 9ଟା ଗଣୁନି କିଛି ନା ସେ 1 2 3 3 4 7 8 ଏଟା 9 ଏ ଫେରେ ନେଲେ ଏଇଠୁ କାଟିଦେ ସେଇଠୁ କାଟି ଦେଇଦେ ଆଉ ଗୋଟେ ଧରିଆ ଗଣ୍ଠି ପକେଇବୁ ଆଉ ହାତରେ ବୁଡ଼େଇବୁ ଆଉ ମୋଟା ହବ କ'ଣ ଏଇଟା ଆଉ ନା ଶୁଣ ମୋଟା ଦେ ଆଉ ଧର 10 ଦିଅ ମତେ ସେଟା ରଖ ଆଉ ଗୋଟେ ଟିକେ କମରେ କ'ଣ ଧର ଦେଖିବେ କମଟା କାରଣଟି ନା କମଟା ମୋର ହଁ ସରୁଆ ରଖ ଟିକେ ତୁ ଏତେ ଦୂରେଇ କାଇଁ ବସିଛୁ ତୁ ପାଖେଇ ବସୁନୁ ଆଉ ଦୁଇ ମୁଁ ଗଣୁଛି ତମେ ଦିଅ 4 4 ନା 5 ଚାରି। 4 5 6 7 8 9 10 ଆଉଥରେ ଗଣି ଦିଅ 10 ହେଇଛି ଏଇଟା ଆଣିଥିବୁ 3 2 5 10ଟା ଚାଉଳ ଛଡ଼ା ଦେ କେବଳ ତୁ ନୂଆ ବ୍ରତ ନାହିଁ ବୋଲି ସେଇ ଚାଉଳ ମୋର ଖାଲି ଗଣ୍ଠି ପକେଇବି ମୋର ଏଇଟା ଚାଉଳ ଛଡେଇ ଦେଇଛି ସେଇଟା ତୋର ପକେଇବି ନା ତୁ 10ଟା ବରକୋଳି ପତ୍ର ମୁଁ ନୁହଁ ଅଗାଧି ହାଜ 10ଟା ବରକୋଳି ପତ୍ର ହେଉଛି 10ଟା ଖାଲି ବରକୋଳି ପତ୍ର ଆଣିଦେବି ଗୋଟେ ଇଏରେ ବାନ୍ଧିବି ଆଉ କ'ଣ ଏଇଟା ଏଇ ସୂତା ତୋର ବରକୋଳି ପତ୍ର ଆଣିଲେ ବାନ୍ଧିବେ ତୁ ମୋର ଦେ ଇଏ କର ବରକୋଳି ପତ୍ର ନା ଖାଲି ଚାଉଳ ଗୋଟେ ଦେଇ ବାନ୍ଧିବେ ଚାହା ଗୋଟେ କେମିତି ବନ୍ଧା ଆଣେ ବରକୋଳି ପତ୍ର ମୁଡ଼ି ଦେଇକି ବାନ୍ଧିବେ ଜୁଆଣି ଟିକେ ମୁଡ଼ି ଦେଇ ଚାଉଳ ଗୋଟେ ରଖିବେ ସେଇଟା ପଢ଼ିମି ପ୍ରଥମ ଗଣ୍ଠିର ନା ଯୋଉ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ କହୁନ ଲକ୍ଷ୍ମୀ ନାରାୟଣ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ ତୃତୀୟ ଗଣ୍ଠିର ନାମ ଶ୍ରୀହରି ହରପ୍ରିୟା ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା ପଞ୍ଚମ ଗଣ୍ଠିର ନାମ ଅଟଇ କମଳା ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲ୍ଲରୀ
ନବମ ଗଣ୍ଠିର ନାମ ଦୁର୍ଗତି ନାସିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। यही रकम चाउल टिके टिके देके यही रो करी के टिके टिके देके रो करी मुड़ी देके बांध दो टिके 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 करी बांध दो ये रो गोटे चाउल से गोटे चाउल देबो ना ये रो टिके टिके देके रे जेरो खाली एडी के हबो से रो केंदी देबो केंदी देके रे से गठे धिरो की बांध दो 10टा चाउल तू गोटी पका टिके पका छिड़े के करू हां तू आने थिबा ये कोन गली के मोर तेरे को मोर देके किसी अलग कोसी पत्र काटी जे सही रो फटे लगे खसे ते खसी पड़ने से डी पांच से ने से ओडी होती आता बड़ुची रो तू गाधी छुना दो ना रे मु किंतु आम दो ना पछरा खसे पने खसे बड़ुची कोन ना प्रथम गठिर नाम लक्ष्मी नारायणी कोन उतरे जोड़ी जोड़ी कट पका का जगह रही से द्वितीय गठिर नाम सागर धळे अटे नारायणी ना कोन द्वितीय गंठीर नाम है कमलिनी। कमलिनी द्वितीय तृतीय गंठीर नाम श्री हरिहर प्रिया। चतुर्थ गंठीर नाम है कमलालया। चतुर्थ गंठीर नाम अटे पद्मालया। षष्ठ पंचम गंठीर नाम अटई कमला। केते चंचला। षष्ठ गंठीर नाम होइला चंचला। सप्तम गंठीर नाम अटे विघ्नसेनी। सेनी अष्टम गंठीर नाम सिंधुर दुलरी। अष्टम गंठीर नाम सिंधुर दुलरी दुलणी दुलरी कौन दुलरी नवम गंठीर नाम दुर्गति नासिनी। नवम गंठीर नाम दुर्गति नासिनी नवम गंठीर नवम गंठीर नाम एटा किछ दशम गंठीर एटा दशम गंठीर विष्णु पाटराणी। एकादश गंठीर तापर कोड ना देखो जरा कोड पछर पिठा दिसना दश नाम ढोल से व्रत करथिले लक्ष्मी नारायणी बोली मने सुमरिले सूर्य को जे अर्घ्य देई बंदापना कले नदीर जे पानी तुम्हें आनिबाकू गले व्रत हस्तरु खसाई जल सूर्य को आगे बंदे देखि आसी जल भीतर जाइन ब्राह्मणी पशिले मांस मिंजा प्राय पाट वस्त्र दिसुथिला सूर्य को अर्घ्य देला से ब्राह्मणी जल घिनी कूल को ओइला दर्शन देखिना से विस्मय होइला चारि दिग को ब्राह्मणी देखि चाहिला एठी ठीक सूर्य को टेकी दो महारानी यार कहीं पकुआ कोठी खाली बेटा कौन खाते पिठा खाली अन्य दिशा खाली पिता खाते पिठा पिठा खाना बोलो पिता खाने बोले खाली पेट ना पता नहीं ना खाते हमारा की मात्र नड़िया कोरा बुढ़ी माँ को नड़िया कोरा आसे ना किंतु से गुड़ा अछि ना हां गुड़ा आंस खाली होते अच्छा अच्छा ना मोर चूड़ा खसा ला से करम पुरे ना ये खाली को वाल खाली ना ना पूरा पूरा का तुम चिंता रखने के आम दियो सब ले जा घर के रखी को करी नहीं जा मो पिठा कर दे के बस के पिठा को दे दे के तापर दे मतलब रख के दे तू कौन ना खंड
କଷ୍ଟ ଆଡ଼େ ପକେଇଥିଲି ହେଲା ଆଉ ଗୋଟେ ନଡ଼ିଆ କରିଦେଇଥିଲି ନଡ଼ିଆ ବି ଅଛି ଆଗ ସେ ସତେଜ ପଡ଼େଇଥିଲି। ଗୋଟେ ମଣ୍ଡାଟେ ଧର ମୁଁ ଗୋଟେ ଫଟୋଟେ ଉଠୁଛି। ପକଉଛି କରିଦିଅନ୍ତି। ମୋ ହାତ କାଟି ଯାଇଛି ତୋର ଦେଶରୁ। କଦଳୀ ପତ୍ର ଦେ। ଧୂଆ ହେଲାନି କିଛି ଦେଲାନି। ବହିଟା ପଢ଼ି ସାରେ ଆକାଶ ଭଲ ଅଛି ତାପରେ ବ୍ରତଟା ହେଉଛି ଏମିତି ଜାଣିଛି କେତେ ରାଜା କହିଲେ ଦେଖିଲା ବେଳକୁ ଛୁଆ ରାନ୍ଧିଛନ୍ତି କିଛି କଲେନି। ଏତିକି ନା ଆଉ ରାତିରେ ଏତିକି ନା ଦେଖିବ ନା ଗୋଟେ କରିଦେଉଛି ଆଉ ଟିକେ କଣ ଡାକିନା ବସ୍ କେତେ ବ୍ରତ ଶୁଦ୍ଧ କାଢ଼ିଥିଲି ସୁବିଧା ଅସୁବିଧା ଛୁଆଁତା ମତାଟାର କିଛି ବାରଣ ନାହିଁ। ଗୋଟେ ବୋର୍ଡରେ ଲଉଡୁଛି ଏଇଟା ଘେରେଇବୁ ଏଇଟା ପତ୍ରଟା ଖସି ପଡ଼ିବ ଏଇଟା ୟା ପାଖରେ ଗୁଡ଼େ ଏଇଟା କାଲିକି ଓହ୍ଲେଇନି କାଲି ମନ୍ଦିର ପରେ ଓହ୍ଲେଇ ଦେଇଥିଲି ମନ୍ଦିର ନୁହେଁ ଏଇଟା କାଲିକି ଏକାଦଶୀ ଓହ୍ଲା ଯିବନି ଶନିବାର ଗଲା ଯାଇ ରବିବାର ଓହ୍ଲେଇନି
ବୁଡ଼େଇ ଦେଲୁ ପୁଣି ଏଇଟା ଓହ୍ଲେଇ କୋଉଠି ରଖିବ? ଓହ୍ଲେଇକି ମୁଁ ରଖିଛି ଗୋଟେ ପେଡ଼ିର ହେଇଗଲାଣି 2 ଘଣ୍ଟା 3 ଘଣ୍ଟା ସେଗୁଡ଼ା ତ ଖୁଡ଼ି ରଖି ଆର ବର୍ଷକୁ। ହଁ ଆର ବର୍ଷ କିଏ କାର୍ତ୍ତିକ ମାସ ଗୋଟେ ପଡ଼ିଆ ଗୋଟେ ମାସରେ କେତେ ଥର ପଡୁଛି? ଗୋଟେ ବର୍ଷ ମିଶିଯିବ ଏଟା ଏଟା କାଢ଼ି କାମ କର ଏ ରହିଥାଏ ଏଟାକୁ ହେଉଛି ଆଗ ଆଡ଼େ ଓହ୍ଲେଇବେ ନା ଏଇଟା ଉପରକୁ ବାନ୍ଧିଦେଉଛି। ଏଟାକୁ ଉପରୁ ବାନ୍ଧିବେ ଏଇଠି ବାନ୍ଧୁଛି। ଏଇଠି ବାନ୍ଧିବେ ହଁ ସେଇଠି। ଫାଷ୍ଟ ଥରକ ଜାଣିପାରିଲିନି 10 ଖେସୁତାର ହାତା ହାତେ କରିକି କଲି ସୁଦ ଏଇଟା ସରୁଆ ହେଲା ରହିଥା ଇଆ ଟିକେ ଘିନି ଆସିଲି ପାଉଛି ନା ସେଇଠି ଏଇଟା କରି ସବୁ ଇଏର ଫାସ କରି ତାଙ୍କଠି ହଁ ଥର ହେଇଗଲା ଏଟା ଇଏ କରିସାରିକି